Hello dear students, welcome back to Utkal Edu Hub. ପିଲେ, ଆଜିର କ୍ଲାସ୍ରେ ଆମେ ଦେଖିବା ପ୍ରଭାତ ଅବକାଶ। ଅବକାଶ ମାନେ ପ୍ରିପାରେସନ୍ ପିଲେ, ସମୟଟା ଯେଉଁ ସମୟରେ ଆମେ ମର୍ଣ୍ଣିଂ ଉଠିଲା ପରେ ନିଜର ନିତ୍ୟକର୍ମ ସାରୁ, ନିତ୍ୟକର୍ମ ସମୟ ଅବକାଶ ନୀତି, ନାଇଁ କି? ଏବେ ବି ମହାପ୍ରଭୁ ଜଗନ୍ନାଥଙ୍କର ଅବକାଶ ନୀତି ହୁଏ। ଯେତେବେଳେ ସ୍ୱୟଂ କୃଷ୍ଣା ଥିଲେ, ସେତେବେଳେ ଯଶୋଦା ମା ସେଇ ଅବକାଶ ନୀତି କରିବାର, କୃଷ୍ଣଙ୍କୁ ଉଠେଇବେ, ମୁହଁ ଧୋଇବେ, ବିଭିନ୍ନ ପ୍ରକାରର ସେ ଦାନ୍ତ ଘଷିଲା ପରେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବେ। ତ ଏସବୁ ନିୟମ ନୀତିକୁ ଅବକାଶ କୁହାଯାଏ, ମର୍ଣ୍ଣିଂ ସମୟ। ଇଏ ରାଇଟର ହେଉଛନ୍ତି ବି ବନମାଳୀ ଦାସ। ଅଷ୍ଟାଦଶ ଶତାବ୍ଦୀ ମାନେ 1700ରୁ 1800 ଭିତର ସମୟର ଇଏ ରାଇଟର ଥିଲେ, କବି ଥିଲେ। ଜଗନ୍ନାଥଙ୍କର ସେବକ ଭାବରେ ସେ ବହୁ ଭଜନ ଆଉ ଜଣାଣ ଲେଖିଛନ୍ତି ଥିଲେ। ହେଲା, କୃଷ୍ଣଙ୍କୁ ନେଇ ମଧ୍ୟ ସେ ଅନେକ କବିତା ଲେଖିଛନ୍ତି। ତାଙ୍କ କବିତା ଗୁଡ଼ିକ ସରଳ ଆଉ ସଙ୍ଗୀତମୟ, ଭଲ। ସମସ୍ତ କବିତାକୁ ବନମାଳୀ ପଦାବଳୀ ନାମରେ ଏକତ୍ର କରିଛନ୍ତି। ପଦାବଳୀ, ପଦ ଲେଖିଛନ୍ତି ପିଲେ ବହୁତ ସାରା, ଅତି ସୁନ୍ଦର ପଦ୍ୟ। ଇଏ ପଦ୍ୟ ମଧ୍ୟ ତମର ପ୍ୟାରେଣ୍ଟସ୍ ମାନଙ୍କର ବହିରେ ବି ଥିଲା, ସେମାନେ ଯେତେବେଳେ ଷଷ୍ଠ ଶ୍ରେଣୀ ପଢୁଥିଲେ। ପ୍ରାଞ୍ଜଳ ଭାବରେ ପଢିବା ଆଉ ଆମେ ଅର୍ଥ ଗୁଡ଼ିକ ମଧ୍ୟ ଡିଟେଲରେ ଦେଖିବା। କ'ଣ କହୁଛନ୍ତି? ଉଠ ନିଶି ପାହିଲା ଏଥର, ହେ ବଂଶୀଧର। ଉଠ ନିଶି ପାହିଲା ଏଥର, ହେ ବଂଶୀଧର। କିଏ ଡାକୁଛନ୍ତି ପିଲେ? ଯଶୋଦା ମା ଡାକୁଛନ୍ତି। କାହାକୁ? କୃଷ୍ଣଙ୍କୁ। କାହିଁକି? କୃଷ୍ଣ ଶୋଇଛନ୍ତି, ଯଶୋଦା ମା ତାଙ୍କୁ ନିଦରୁ ଉଠଉଛନ୍ତି। କ'ଣ ବୋଲି କହୁଛନ୍ତି? ବଂଶୀଧର, ଯିଏ ବଂଶୀ ଧରେ, ନାଇଁ କି? ବଂଶୀଧର, ହେ ବଂଶୀଧର, ନିଦ୍ରା ଏଥର ତ୍ୟାଗ କର, ଉଠିଯାଅ, ନାଇଁ କି? ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ। ମନ୍ଦିରେ ଡାକିଲେ ମାନେ ଘର ପ୍ରାଙ୍ଗଣରେ ଯୋଉ ଶୁଆ ଥିଲେ, ସେମାନେ ମଧ୍ୟ ଡାକିଲେଣି। ଆଉ କ'ଣ? ବୃକ୍ଷରେ ଡାକିଲେ କାକ, ବୃକ୍ଷରେ କାଉମାନେ ମଧ୍ୟ ବୋବେଇଲେଣି। ଆଉ କ'ଣ? କୁହୁ କୁହୁ ରଟେ ପିକ। କୁହୁ କୁହୁ ରଟୁଛି କିଏ ପିଲେ? କୁହୁ କୁହୁ ଶବ୍ଦ କାହାର? କୋଇଲିର। କୁକୁଟ ଡାକିଲେ ପରଖର, ହେ ବଂଶୀଧର। ଉଠ ନିଶି ପାହିଲା ଏଥର। କ'ଣ? ହେ ବଂଶୀଧର, କୁକୁଡ଼ା ମାନେ ମଧ୍ୟ ଡାକିଲେଣି, ଏଥର ଆପଣ ନିଦ୍ରା ତ୍ୟାଗ କରନ୍ତୁ। ଯଶୋଦା ମାଙ୍କର କ'ଣ ଗେହ୍ଲା ପୁଅ, ଏକମାତ୍ର ପୁତ୍ର, ଶାନ୍ତିରେ ଶୋଇଛନ୍ତି, ତ ତାଙ୍କୁ ମାନେ ଜୋର ଜବରଦସ୍ତି ଉଠା ହଉନି। ଆଜିକାଲିର ମମି ହେଇଥିଲେ ପାଣି ଢାଳିକି ଉଠେଇଥାନ୍ତେ, ଆହୁରି ସେଟା ଉପରେ ଏକ୍ସଟ୍ରା ଗାଳି ବୋନସ୍, ନାଇଁ କି? କିନ୍ତୁ କୃଷ୍ଣା କ'ଣ ସମସ୍ତଙ୍କର ପ୍ୟାରା ଦୁଲ୍ହାରା ଥିଲେ, ନାଇଁ କି? ସେଥିପାଇଁ ତାଙ୍କୁ ଅତି ଗେଲେଇକି ମା ଯଶୋଦା ଡାକୁଛନ୍ତି। ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ। କ'ଣ ମା କହୁଛନ୍ତି? ହେ ମା, ହେ ବାବୁ, ହେ କ'ଣ, ଉଠ ମୋର ବନମାଳୀ। ଶ୍ରୀମୁଖ ଦେବୀ ପଖାଳି। ଶ୍ରୀମୁଖ ବୋଇଲେ ଜଗନ୍ନାଥଙ୍କର, ଶ୍ରୀକୃଷ୍ଣଙ୍କର ମୁଖ ହଉଛି ଶ୍ରୀମୁଖ। ଲକ୍ଷ୍ମୀ ଯୋଉଠି ବିରାଜମାନ କରନ୍ତି, ତାଙ୍କର ମୁହଁରେ ଲକ୍ଷ୍ମୀ ପିଲେ। ୟାଙ୍କୁ ଦେଖିଦେଲେ ଦିନ ଶୁଭ ହେଇଯାଏ, ନାଇଁ କି? ସେଥିପାଇଁ ପଖାଳି ମାନେ କ'ଣ? ମୁହଁ ଧୋଇଦେବି। ଝରିରେ ରଖିଛି ବାସନୀର, ବାସନୀର, ସୁବାସିତ ନୀରରେ ଆମ ପ୍ରଭୁ ମୁହଁ ଧୁଅନ୍ତି, ନାଇଁ କି? ଦେଖନ୍ତୁ ପିଲେ, କୃଷ୍ଣଙ୍କୁ ପାଣି ଯେତେବେଳେ ମୁହଁ ଧୋଇବେ, ଚନ୍ଦନ, କର୍ପୂର, ଅଗୌର, ବିଭିନ୍ନ ପ୍ରକାର ସୁବାସିତ ପଦାର୍ଥ, କୁଙ୍କୁମ, ଫୁଲ ସବୁ ପଡ଼ିବ। ହଁ, ତାପରେ ଭଗବାନ ମୁହଁ ଧୁଅନ୍ତି। ସାମାନ୍ୟ ମୁହଁ ଧୋଇବେନି ପାଣିରେ। ଅମୃତ ପାଣି କଦଳୀ, ଲବଣୀ ସଙ୍ଗତେ ଗୋଳି। କ'ଣ କହୁଛନ୍ତି? ଅମୃତ ପାଣି କଦଳୀ, ଇଏ ଗୋଟେ ଟାଇପର ପିଲେ ମିଠା କଦଳୀ, ଠିକ ଅଛି? ଭଲ କଦଳୀଟା ଗୋଟେ ମିଠା, ଯୋଉଟା ସବୁବେଳେ ରହିବ। ଆଉ କ'ଣ? ଲବଣୀ ସଙ୍ଗତେ ଗୋଳି ମାନେ ପଞ୍ଚାମୃତ ଟାଇପର କରିବେ। ଆଉ କ'ଣ? ଅଧାମ। ଅଧାମ ମାନେ ପିଲେ ରାବିଡ଼ି ଖାଉଥିଲେ ପ୍ରଭୁ ଆମର। ହଁ, ସବୁ କ୍ଷୀର ବାଲା ଜିନିଷ ବଡ଼ ପ୍ରିୟ। ଗୋଟିକା ମାନେ ପେଡ଼ା, ପେଡ଼ା ମଧ୍ୟ ଖାଉଥିଲେ। ଆଉ ପୁଳି ତ ଜାଣିଛ, ପିଠା ଗୋଟେ। ଖଣ୍ଡ ସଙ୍ଗେ ଭୁଞ୍ଜାଇ ବିଷର, ହେ ବଂଶୀଧର। ଉଠ ନିଶି ପାହିଲା ଏଥର। କ'ଣ? ଅତି ପ୍ରାଞ୍ଜଳ ଭାବରେ ସବୁ ଜିନିଷ ରେଡି କରିକି ରଖିଛି। ତମେ ଉଠିଲେ ମୁଁ ତମକୁ ପ୍ରଥମେ ମୁହଁ ଧାବନ କରିବ ସୁବାସିତ ଜଳରେ, ମୁଁ ରଖିଛି ଯାହା ଝରିରେ। ଆଉ କ'ଣ? ଝରି ମାନେ ପିଲେ କଂସା ପାତ୍ର, ଯାହା ପାଣି ରଖାଯାଏ ଯୋଉଠି। ଆଉ ତମକୁ ଖାଦ୍ୟପେୟ ଜିନିଷ ମଧ୍ୟ ରଖିଛି। ଉଠ ରାମ ବାସୁଦେବ, ଗୋଗୋଷ୍ଠେ ଉଛୁର ହେବ। ଉଠ ରାମ, ଏ ବଳରାମ ମଧ୍ୟ ଉଠା ହଉଛି ପିଲେ। ଆଉ କ'ଣ? ବାସୁଦେବ କୃଷ୍ଣଙ୍କୁ ଉଠା ହଉଛି। ଗୋ ଗୋଷ୍ଠେ ଉଛୁର ହବ, ଗାଈ ନେବାରେ ଲେଟ୍ ହେଇଯିବ। ଗୋପ ବାଳକ ଥିଲେ ନା, ତ ଗୋପାଳ ପୁଅ ସେ, ତ ଗୋପାଳ ଗୌଡ଼ ମଣି, ନାଇଁ କି? ମୌଡ଼ ମଣି, ସରି। ଦଧି ଅନ୍ନ ସାଥେ ନେବ। କ'ଣ ନେବେ ନିଜ ସହିତ? ଦହି ଭାତ ନଉଥିଲେ ପିଲେ। ନଦୀ କୂଳେ କରିବ ଆହାର, ହେ ବଂଶୀଧର। ଉଠ ନିଶି ପାହିଲା ଏଥର। ନଦୀ କୂଳରେ ଆହାର କରିବ। ହୁଁ, ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ। ବାଛୁରୀ ଚରାଇବାକୁ ଯାଇଛ କାଲି, କଣ ହାଲିଆ ବୋଧେ ହେଇଯାଇଛ, ସେଥିପାଇଁ ଅଳସରେ ଅଛୁ ଶୋଇ। ଅଶକତ ହୁଏ କି ଶରୀର? ଅଶକତ, ହାଲିଆ ଥାଲିଆ ହେଇଯାଇଛ, ପରିଶ୍ରମ ହେଇଯାଇଛି ନାକି, ମାନେ ଶରୀର କଷ୍ଟ ହଉଥିବ, ସେଥିପାଇଁ ନିଦ ହେଇଯାଇଛି କି ବୋଲି କହୁଛନ୍ତି ଯଶୋଦା ମା। ସିଂହ ଦ୍ୱାରେ ଗୋପ ସୁତ ଡାକନ୍ତି ଉଠ ଅଚ୍ୟୁତ। ସିଂହ ଦ୍ୱାରରେ କିଏ ଡାକୁଛନ୍ତି? ଗୋପ ବାଳକ ମାନେ। ହେ ପ୍ରଭୁ, ହେ କଣ ବୋଲି ନାଁରେ ଡାକୁଛନ୍ତି? ହେ ଅଚ୍ୟୁତ, ଏବେ ନିଦ୍ରା ଯାଉ, ମାନେ ନିଦ୍ରା ଭାଙ୍ଗି ଦିଅ। କଣ କେତେ ନିଦ୍ରା ଯାଉ ତୁ ତ, ଆହୁରି କେତେ ଶୋଉଛନ୍ତି ପ୍ରଭୁ ନାଇଁ କି? ଆକାଶେ ଉଦୟ ଦିନ କର। ଦିନ ଯିଏ କର, ଯିଏ ଦିନ କରେ ନାଇଁ କି, ଦିନ କର ସୂର୍ଯ୍ୟ। ଆକାଶରେ ସୂର୍ଯ୍ୟ ଉଦୟ ହେଲେଣି, ଆଉ ଶୁଅନ୍ତୁ ନାହିଁ ପ୍ରଭୁ ବୋଲି ଗୋପସୁତ ମାନେ ମଧ୍ୟ ଡାକୁଛନ୍ତି। ଲାଷ୍ଟକୁ ରାଇଟର ନିଜର ଭାବକୁ ପରିପ୍ରକାଶ କରୁଛନ୍ତି, କହୁଛନ୍ତି, ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଛୁର। ହେ ଚକ୍ରଧର, ଏଥର ଉଠି ଯାଆନ୍ତୁ, ଆଉ ବିଳମ୍ବ କରନ୍ତୁନି କି। ଭକ୍ତମାନେ ଅପେକ୍ଷା, ଗୋପ ଗୋପ ବାଳକ ମାନେ ଅପେକ୍ଷା, ରାଧାରାଣୀ ମଧ୍ୟ ଜଗିଛନ୍ତି, ତ ସମସ୍ତେ ଅପେକ୍ଷାରତ। ବନକୁ ଗମନ କର। କଣ? ବନମାଳୀ ଚରଣେ କିଙ୍କର ହେ। କିଙ୍କର ମାନେ ପିଲେ ଦାସ। ବନମାଳୀ ରାଇଟର ନିଜ ନାଁ କହୁଛନ୍ତି, ମୁଁ ଆପଣଙ୍କ ଚରଣର ଦାସ, ରିକ୍ୱେଷ୍ଟ କରୁଛି ଆପଣଙ୍କୁ, ଆପଣ ନିଦ୍ରା ତ୍ୟାଗ କରନ୍ତୁ। ଆର ପ୍ରଶ୍ନ ଉତ୍ତର ତମକୁ ମିଳିଯିବ ପିଲେ। ଟେଲିଗ୍ରାମ ଚ୍ୟାନେଲ ଗୋଟେ ଅଲରେଡି ତିଆରି ହେଇଛି, ଯୋଉଠି ମୁଁ ଲିଙ୍କ ଦେଇଦେବି ଆମର କମେଣ୍ଟ ବକ୍ସରେ, ଯୋଉଠି ତମେ ପ୍ରଶ୍ନ ଉତ୍ତର ଡାଉନଲୋଡ କରିପାରିବ, ପୂର୍ବ ପାଠର ବି ଏ ପାଠର ବି। ସୋମବାର ଦିନ ତମର ଓଡ଼ିଆ ପଢ଼ିବା, ତ ଇଏ ଟପିକ ଆମର ଡିସ୍କସ୍ ହବ। ଆଜି ପାଇଁ ଏତିକି। Thank you ପିଲେ।